ବିଲରେ ପଚୁଛି ବିଲାତି, ଶିଥିଳ ହୋଇପଡ଼ିଛି ଶୀତଳ ଭଣ୍ଡାର ପ୍ରକଳ୍ପ, ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ବରିରେ ବିଡ଼ିଓଙ୍କ ଚୌକି ଉପରେ ଟମାଟୋ ଫିଙ୍ଗିଲେ ଚାଷୀ। ଏ ଦୃଶ୍ୟ ହେଉଛି ରାଉରକେଲା ନୂଆଗାଁ ଅଞ୍ଚଳର। ବାଧ୍ୟ ହୋଇ ଚାଷୀମାନେ ଲୋକଙ୍କୁ ମାଗଣାରେ ବାଣ୍ଟୁଛନ୍ତି ବିଲାତି ବାଇଗଣ ଓ କୋବି। ଟ୍ରାଫିକ୍ ଗେଟ୍ ନିକଟରେ ଟ୍ରକ୍ ଟ୍ରକ୍ ପରିବା ଲୋକଙ୍କ ମଧ୍ୟରେ ବଣ୍ଟା ଯାଉଛି। ଶୀତଳ ଭଣ୍ଡାର ନଥିବାରୁ ଟମାଟୋ ହେଉଛି, ବନ୍ଧାକୋବି ସଂରକ୍ଷଣ ହୋଇପାରୁନି। ଶିଥିଳ ହୋଇପଡ଼ିଛି ଶୀତଳ ଭଣ୍ଡାର ପ୍ରକଳ୍ପ, ଫଳରେ ବାଧ୍ୟ ହୋଇ ଚାଷୀମାନେ କେଜି କେଜି ଟମାଟୋ ଟଙ୍କାଟିଏରେ ବେପାରୀଙ୍କୁ ବିକୁଛନ୍ତି। ଏପରିକି ମଜୁରୀ କି ଭଡ଼ା ଉଠୁନଥିବାରୁ ବିଲରେ ପଚି ନଷ୍ଟ ହେଉଛି ବିଲାତି ବାଇଗଣ। ଟମାଟୋ ତ ବିକ୍ରି ହୋଇପାରୁନି, ପଚି ସଢ଼ିକି ନଷ୍ଟ ହେଉଛି। ଆମ ଏରିଆରେ ଯଦି ଗୋଟେ କୋଲ୍ଡ ଷ୍ଟୋର୍ ଥାଆନ୍ତା ଆମେ ଉପକୃତ ହୋଇପାରିଥାନ୍ତୁ। ଦୁନିଆ କର୍ଜ ଦାମ ଧାର କରିକି ଯଦି ବିକ୍ରି ନ ହେବ ଆମେ କ'ଣ କରିବୁ? ଚାଷୀ ଏଇଥିପାଇଁ ଆତ୍ମହତ୍ୟା କରୁଛି। ଆଉ ଏ ପରିବା ଏମିତି ଶସ୍ତା ହୋଇଯାଇଛି ଯେ ଆଉ ଆମେ ତାକୁ ବିକ୍ରି କରିପାରୁନୁ। କିଲୋ ଦୁଇ ଟଙ୍କାରେ ମଧ୍ୟ କୌଣସି ବେପାରୀ କିମ୍ବା ଖାଉଟି ନେଉନାହାନ୍ତି। ଆଉ ଏଠି କୋଲ୍ଡ ଷ୍ଟୋର୍ର କୌଣସି ବ୍ୟବସ୍ଥା ନାହିଁ। ଆମେ ସରକାରଙ୍କ ପାଖରେ ବହୁତ ଥର ଆପତ୍ତି ଅଭିଯୋଗ କରିଛୁ ଯେ କୋଲ୍ଡ ଷ୍ଟୋର୍ ଗୋଟେ କରାଯାଉ, ବ୍ଲକ୍ ସ୍ତରରେ ଗୋଟେ କୋଲ୍ଡ ଷ୍ଟୋର୍ କରିଲେ ଆମେ ଏଇ ଜିନିଷଗୁଡ଼ା ଯେଉଁଗୁଡ଼ା ଏଠି ଚାଷର ଅମଳ ହେଉଛି ଆମେ ରଖିପାରନ୍ତୁ ଏବଂ ସମୟ ଅନୁସାରେ ତାକୁ ବିକ୍ରି କରିକି ଦୁଇ ପଇସା ପାଆନ୍ତୁ। କିନ୍ତୁ ସରକାର ସେଥିରେ ଜମା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯାଜପୁର ବରିରେ ବି ଦେଖିବାକୁ ମିଳିଛି ଟମାଟୋ ତାତି। ଶୀତଳ ଭଣ୍ଡାର ଅଭାବରୁ ସଂରକ୍ଷଣ ହୋଇପାରୁନି ଟମାଟୋ, ଏପରିକି ପ୍ରଚୁର ଅମଳ ହୋଇଥିବା ବେଳେ ବିକ୍ରି ପାଇଁ ଉପଯୁକ୍ତ ବଜାର ନାହିଁ। ଟଙ୍କାଏ ଦୁଇ ଟଙ୍କାରେ ବିକ୍ରି ହେଉଛି ଟମାଟୋ ଓ ବାଇଗଣ, ଯାହାକୁ ନେଇ ଚାଷୀ ତାତି ଆଜି ଦେଖିବାକୁ ମିଳିଥିଲା। ଚାଷୀମାନେ ବିଡ଼ିଓଙ୍କ ଚୌକି ଉପରକୁ ଟମାଟୋ ମାଡ଼ କରିଛନ୍ତି। ପ୍ରଥମ ନମ୍ବର ହେଉଛି ଶୀତଳ ଭଣ୍ଡାର, ଦ୍ୱିତୀୟ ହେଉଛି କରମୁକ୍ତ ଜଳସେଚନ, ତୃତୀୟ ହେଉଛି ଯେଉଁ ବନ୍ଧଟି ବର୍ତ୍ତମାନ ଏ ଅଞ୍ଚଳରେ ହେଇଛି ଘେରିବନ୍ଧ ସୁଦୃଢ଼ ଭାବରେ କରିବା, ସେତେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି, ଦୁର୍ନୀତିର ଗନ୍ଧ ବାରି ନ ହେବା ପାଇଁ ଅତି ସୁଦୃଢ଼ ଭାବରେ କରିବା। ଏଇ ତିନୋଟି ହେଲେ ଚାଷୀ ସୁରକ୍ଷିତ ହେବେ। ଆମେ ଦାବି କରୁଛୁ ଆମ ବରିରେ ଗୋଟେ ଶୀତଳ ଭଣ୍ଡାର ହେଉ, ଆମର ଯେଉଁ ଚାଷୀମାନେ ଯେଉଁ ପନିପରିବା ଭଲମନ୍ଦ ଏବେ ପନି ଟମାଟର ଏବେ 2 ଟଙ୍କା, ଆଉ 2 ମାସ ପରେ ଆମେ କିଣିବୁ 60 ଟଙ୍କା, ଆମେ ତ ସେଇଟା ତ ରଖି ହେବନି। ତେଣୁ ଆମେ ଚାଷ କରିକି ଖାଇବୁ ଲୋକ ପାଉନାହାନ୍ତି, ହଇରାଣ ହେଉଛନ୍ତି, ମଜୁରୀ ଦେଇପାରୁନୁ ଏମିତି। ତେଣୁ ଏ ବାବଦରେ ଯଦି କିଛି ନ ହେବ ଆମେ ଚାଷରେ ଖର୍ଚ୍ଚ କରିବୁ ଯେତିକି, ତା'ର ଅଧା ବି ଆମେ ପାଉନୁ। ତେଣୁ ଆମେ ବାଧ୍ୟ ହୋଇକି ଆତ୍ମହତ୍ୟା କରିବୁ, ନହେଲେ ଆମର ଆଉ ବିକଳ୍ପ ପନ୍ଥା କିଛି ନାହିଁ। ମାନେ ମୋ ପାଖକୁ କୌଣସି ପ୍ରାୟ ନୋଟିସ୍ ନଥିଲା, ସେକେଣ୍ଡଲି ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା କି ଆମର ଏଠି କୋଲ୍ଡ ଷ୍ଟୋରେଜ୍ର ଫ୍ୟାସିଲିଟି ନାହିଁ, ସେଇଥିପାଇଁ ତା'ର ପ୍ରତିବାଦରେ ସେମାନେ ଏଠି ଟମାଟର ପରିବା ମୁଁ ଆମର ଅଫିସ୍ ସାମ୍ନାରେ ସେମାନେ ଢାଳିଥିଲେ। ତା'ପରେ ମୁଁ ବୁଝାସୁଝା କଲା ପରେ ତାଙ୍କ ରିପେଣ୍ଡେସନ୍ ରଖିଲି। ବିଲାତି ବାଇଗଣର ଅଭାବୀ ବିକ୍ରି, ଚାଷୀକୁ ନା ମିଳୁଛି ପରିଶ୍ରମର ମୂଲ୍ୟ ନା ମିଳୁଛି ବିଲାତିର। ରାଉରକେଲାରୁ ଅମିୟ ପରିଡ଼ା ଓ ବରିରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।